ଜୟ ଜଗନ୍ନାଥ। ଆଶା ଆମେ ଭାବିବା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ବିଷୟ ଅନ୍ତଃକରଣ ଶକ୍ତି। ବାହାରର ଶକ୍ତି ଅଣ୍ଡାର ଖୋଳପା ଯଦି ଫଟାଇ ଦେଉଛି, ଅଣ୍ଡାର ଜୀବନୀ ଶକ୍ତି ନଷ୍ଟ ହୋଇ ଅନ୍ୟର ଖାଦ୍ୟ ହେଉଛି। ବାହାରର ଶକ୍ତି ଅଣ୍ଡାର ଖୋଳପା ଯଦି ଫଟାଇ ଦେଉଛି, ଅଣ୍ଡାର ଜୀବନୀ ଶକ୍ତି ନଷ୍ଟ ହୋଇ ଅନ୍ୟର ଖାଦ୍ୟ ହେଉଛି। ଭିତରର ଶକ୍ତି ଖୋଳପା ଭାଙ୍ଗିଲେ ଜୀବନ ଆରମ୍ଭ ହୁଏ। ଶାବକ ରୂପରେ ଜନ୍ମ ନେଇକି ହସି ଖେଳି ବଡ଼ ହୁଏ। ଭିତରର ଶକ୍ତି ଖୋଳପା ଭାଙ୍ଗିଲେ ଜୀବନ ଆରମ୍ଭ ହୁଏ। ଶାବକ ରୂପରେ ଜନ୍ମ ନେଇକି ହସି ଖେଳି ବଡ଼ ହୁଏ। ବାହାରର ଶକ୍ତି ଆମର ମନକୁ ପ୍ରଭାବିତ କରୁଥିଲେ ଅନ୍ୟର ହାତର ଖେଳନା ସାଜିକି କାଳ ବିତେ ସବୁବେଳେ। ବାହାରର ଶକ୍ତି ଆମର ମନକୁ ପ୍ରଭାବିତ କରୁଥିଲେ ଅନ୍ୟର ହାତର ଖେଳନା ସାଜିକି କାଳ ବିତେ ସବୁବେଳେ। ଅନ୍ତଃକରଣକୁ ଜଗାଇ ସେଥିରେ ପ୍ରଭାବିତ ହେଲେ ଆମେ ନିଜର ଇଚ୍ଛାରେ ଜୀବନ ଜୀଇଁକି ଶେଷେ ଫେରୁ ନିଜ ଧାମେ। ଅନ୍ତଃକରଣକୁ ଜଗାଇ ସେଥିରେ ପ୍ରଭାବିତ ହେଲେ ଆମେ ନିଜର ଇଚ୍ଛାରେ ଜୀବନ ଜୀଇଁକି ଶେଷେ ଫେରୁ ନିଜ ଧାମେ। ଶେଷେ ଫେରୁ ନିଜ ଧାମେ। ଧନ୍ୟବାଦ।